ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଯେହେତୁ କାଲି ଜାଗର ଥିଲା, ଆମେ ବାହାରି ପଡ଼ିଲୁ ମନ୍ଦିର ଯିବାକୁ। ଆଉ ଗୁନୁକୁ ଏଠି ଦେଖନ୍ତୁ, କେମିତି ଧୁମରେ ହିରୋ ଚଲେଇଲା ଭଳିଆ ଗାଡ଼ି ଚଲାଉଛନ୍ତି। ତାପରେ ଆମେ ଆସି ପହଞ୍ଚିଗଲୁ ବାବା ଗୋରେଖନାଥଙ୍କ ପୀଠ। ସତରେ ମନ୍ଦିର ବିଷୟରେ ଯାହାଠୁ ଶୁଣିଥିଲି ଯେମିତି, ଆଉ ନିଜେ ଯାଇକି ଦେଖିକି ଅନୁଭବ କଲି, ସତରେ ବହୁତ ସୁନ୍ଦର ଲାଗିଲା ଜାଗା। ଆସନ୍ତୁ, ଯିବେ ମୋ ସହିତ ବୁଲିବେ। ମନ୍ଦିରର ଗହଳି, ବାପରେ, କଣ କହିବ, ଏତେ ଲୋକ ସେଠି ହେଇଥାନ୍ତି। ମନ୍ଦିରର ଏତେ ଗହଳି ଭିତରେ ବାବାଙ୍କୁ ଦର୍ଶନ କରିବା ବହୁତ ମୁସ୍କିଲ ଥିଲା, କିନ୍ତୁ ମନରେ ଇଚ୍ଛା ଆଉ ମନରେ ବିଶ୍ୱାସ ଲାଗି ଆମେ ବାବାଙ୍କୁ ଯେମିତି ସେମିତି କରି ଦର୍ଶନ କଲୁ ଆଉ ମନରେ ଯାହା ମାନସିକ ଆଉ ଆଶା ଥିଲା, ବାବାଙ୍କ ଆଗରେ ଜଣେଇଲୁ। ଦେଖାଯାଉ ବାବା ଆମ କଥା ଶୁଣିବାକୁ କେତେ ଦିନ ନେଉଛନ୍ତି। ବାବାଙ୍କ ଦର୍ଶନ ସାରି ଆମେ ଏଠି ବସିଗଲୁ ବାବାଙ୍କ ପ୍ରସାଦ ଖାଇବାକୁ। ଆଉ ପ୍ରସାଦ ତ ଯେମିତି ଲାଗୁଥିଲା, ବାପରେ! ଏଠି ଜଣେ ବ୍ୟକ୍ତି ଆମକୁ ବହୁତ ହଇରାଣ କରୁଥିଲେ। ଖାଇଲା ବେଳକୁ ପୁରା ଗଛ ଡାଳ ହଲେଇ, ପତ୍ର ପକେଇ। ତାପରେ ଖିଆପିଆ ସାରି, ଆଉ ହଁ, ଏଠି ଗୋଟେ ବହୁତ ଭଲ ସୁବିଧା ଅଛି। ଲୋକମାନେ ଦୂର ଦୂରରୁ ଆସି ସାରିଲା ପରେ, ଖାଇ ପିଇ ସାରି ଆରାମସେ ଟିକେ ରେଷ୍ଟ ନେଇପାରିବେ, ବସିପାରିବେ ଆଉ ଟିକେ କଥାବାର୍ତ୍ତା ହେଇ ମନୋରଞ୍ଜନ ବି କରିପାରିବେ। ଖାଇବାଟା ବଢ଼ିଆ ଲାଗୁଥିଲା ନା? ଖାଇବାଟା, ତମକୁ ଖାଇବାଟା କେମିତି ଲାଗୁଥିଲା? ସତରେ ଠାକୁରଙ୍କ ଖାଇବାଟା କିନ୍ତୁ ମସ୍ତ ଥିଲା, ସବୁଠୁ ବଢ଼ିଆ ଲାଗୁଥିଲା ନା? ତ ଏମିତି କିଛି ଥିଲା ଆମ ଦିନର କାହାଣୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ।